ଆପଣମାନେ କେବେ ଆଳୁରେ ଏମିତି ବରା ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟା ମଜାଦାର ରେସିପି। ଆପଣମାନେ ଏହାକୁ ଭାତ ସହିତ ସାଇଡ଼୍ ଆଇଟମ୍ରେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ନେଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି, ତୁରନ୍ତ ରେସିପିଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଏଠି ଆଳୁକୁ କମ୍ ବେଶୀ କରିପାରିବେ। ତ ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆଜିର ଏଇ ଆଳୁ ବରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି ଆଉ ପୂର୍ବରୁ ପରିଷ୍କାର କରି ଧୋଇ ମଧ୍ୟ ସାରିଥିଲି। ତ ଏବେ ଆମେ ଏହାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ଏଠି ଆଳୁକୁ ବାଟିକି ମଧ୍ୟ ନେଇପାରନ୍ତି, କିନ୍ତୁ ଏମିତି ଗ୍ରେଟ୍ କରି ନେବା ଦ୍ୱାରା ତ ଆଳୁ ବରାଟି ଆପଣମାନଙ୍କର ଏକଦମ ପରଫେକ୍ଟ ହେଇ ବନିଥାଏ ଆଉ ରୁଆ ରୁଆ ମଧ୍ୟ ହୋଇଥାଏ। ତ ଦେଖିପାରୁଥିବେ, ସେ ଆଳୁକୁ କିପରି ଭଲ ଭାବରେ ଗ୍ରେଟ୍ କରି ନେଉଛି। ଆଉ ଆପଣଙ୍କ ଆବଶ୍ୟକ ହିସାବରେ ଏଠି ଆଳୁକୁ ଆପଣମାନେ କମ୍ ବେଶୀ ମଧ୍ୟ କରିପାରନ୍ତି। ଆପଣମାନେ କେବେ ବିଲିଭ୍ କରିବେନି ଯେ ଏଇ ଆଳୁ ବରାଟି ଏତେ ଟେଷ୍ଟି ହେଇଥାଏ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ତ ଏତେ ଟେଷ୍ଟି ହେଇଥିଲା। ତ ଆପଣମାନେ ନିଶ୍ଚିନ୍ତ ବନେଇଲେ ଏଇଟା ଜାଣିପାରିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଏକଦମ ଚଟପଟା ଆଉ କ୍ରିସ୍ପି ଥିଲା। ଆପଣମାନେ ଯଦି ୟାକୁ ଥରେ ବନେଇବେ ନା, ତାହେଲେ ବାର ବାର ଆକୁ ବନେଇବାକୁ ଇଚ୍ଛା କରିବେ। ତ ଏଇଠି ଆମର ଆଳୁ ଏକଦମ ଭଲ ଭାବରେ ମୋର ଗ୍ରେଟ୍ ହେଇସାରିଲାଣି। ତ ମୁଁ ଏବେ ଆଳୁକୁ ସାଇଡ଼୍ କରିନେବି। ଆଉ ଗୋଟେ କଥା ଏଇଠି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଆଳୁକୁ ଆପଣ ଏମିତି ଗ୍ରେଟ୍ କରିସାରି ଆଦୌ ବେଶୀ ସମୟ ରଖିବେନି, ନହେଲେ ଆଳୁର କଲର୍ ଚେଞ୍ଜ ହେଇଯିବ ଆଉ ଏଇଟା ଦେଖିବାକୁ ମଧ୍ୟ ଟିକେ ଖରାପ ଲାଗିବ। ତ ଆପଣମାନେ ଯେତେବେଳେ ବନେଇବେ, ତ ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବରେ ଗ୍ରେଟ୍ କରିନେବେ। ତ ତାପରେ ସାଙ୍ଗେ ସାଙ୍ଗେ ଆପଣ ବନେଇ ପାରନ୍ତି। ତ ଏଇଠି ମୋତେ ଯେତିକି ଆବଶ୍ୟକ, ମୁଁ ସେଇ ହିସାବରେ ଏଇଠି ଆଳୁକୁ ନେଇଗଲି। ତ ଏପଟେ ଆ ପାଇଁ ଗୋଟେ ମସଲାର ପ୍ରିପାରେସନ୍ କରିବା। ତ ଦେଖିପାରୁଥିବେ, ପୂର୍ବରୁ ମୁଁ କିଛି ଅରୁଆ ଚାଉଳ ଏଠି ଭିଜେଇ ନେଇଥିଲି। ତା ସହିତ ଏଠି ମୁଁ ଗୋଟେ ରସୁଣକୁ ସମ୍ପୂର୍ଣ୍ଣ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ତା ସହିତ ଏଠି ଦେଇ ନେଉଛି ଗୋଟେ ଚାମଚ ଜିରା ଆଉ ଦୁଇଟି କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଠି ଶୁଖା ଲଙ୍କାକୁ ମଧ୍ୟ ୟୁଜ୍ କରିପାରନ୍ତି। ଶୁଖା ଲଙ୍କା ଦେବା ଦ୍ୱାରା ତା'ର ବି କଲର୍ ବହୁତ ବଢ଼ିଆ ଆସିବ। ତ ଏସବୁକୁ ଦେଇସାରି ଆମେ ଏବେ ମିକ୍ସିଂ ଜାର୍ରେ ଭରି ନେବା। ତା ସହିତ ମୁଁ ଏଠି ଫାଳେ ପିଆଜକୁ ୟୁଜ୍ କରୁଛି। ତ ଆପଣ ଯେତିକି ବରା ବନେଇବେ, ସେଇ ହିସାବରେ ଏଠି ପିଆଜକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଏସବୁକୁ ଆମେ ଏବେ ମିକ୍ସିଂ ଜାର୍ରେ ଭରି ହାଲକା ଖଦଡ଼ ଖଦଡ଼ ପେଷ୍ଟ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ଏବେ ଆମେ ବନେଇଥିବା ଚାଉଳ ଆଉ ରସୁଣର ଯେଉଁ ପେଷ୍ଟକୁ ଆଳୁରେ ଦେଇନେଲେ। ତା ସହିତ ଏଠି ଦେଇ ନେଉଛେ ଅଳ୍ପ କିଛି ବେସନ। ବେସନ ଆଦୌ ବେଶୀ ଆଡ଼୍ କରିବେନି। ତ ଏଇଠି ବେସନକୁ ଦେଇସାରି ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ମୁଁ ଏଠି ଚାମଚରେ ମିକ୍ସ କରୁଥିଲି, କିନ୍ତୁ ହାତରେ ମିକ୍ସ କରିବା ଦ୍ୱାରା ତ ଆର ପେଷ୍ଟଟା ବହୁତ ହି ଭଲ ଭାବରେ ମିକ୍ସ ହେଇଯାଇଥାଏ। ତ ଏଇଠି ଭଲ ଭାବରେ ଆପଣମାନେ ହାତରେ ଏହାକୁ ମିକ୍ସ କରିନେବେ। ତ ଏଇଠି ଦେଖିପାରୁଥିବେ, ତ ଏବେ ମୁଁ ଏଥିରେ ଆଡ଼୍ କରିନେବି ଟେଷ୍ଟ ଅନୁସାରେ ଲୁଣ ଆଉ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ତ ଆପଣମାନେ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ପୂର୍ବରୁ ବାଟି ସାରିଥିଲି, ତ ସେଥିପାଇଁ ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି। କିମ୍ବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କି ଅନ୍ୟ କିଛି ମସଲା ଗୁଣ୍ଡ ଆପଣମାନେ ଏଇ ପେଷ୍ଟରେ ଏବେ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି କିଛି ବି ମସଲା ଗୁଣ୍ଡ ଆଡ଼୍ କରିନି। ତ ଏବେ ଦେଖିପାରୁଥିବେ, ପେଷ୍ଟଟି ଆମର ଏକଦମ ରେଡ଼ି ହେଇଯାଇଛି। ତ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରି ସେଥିରେ ବସେଇ ନେଲି ଗୋଟେ ତାୱା। ତ ତାୱା ଆମର ଗରମ ହେଇଯିବା ମାତ୍ରେ ମୁଁ ସେଥିରେ ଆଡ଼୍ କରି ନେଉଛି ସୋରିଷ ତେଲ। ଏଠି ତେଲ ଆମର ଭଲ ଭାବରେ ତାତିଗଲାଣି। ତ ଏବେ ମୁଁ ଏହାକୁ ଛୋଟ ଛୋଟ ବରା ସେପ୍ରେ ଦେଇକି ଗୋଟି ଗୋଟି କରି ତାୱାରେ ଆଡ଼୍ କରିନେବି। ତ ଏବେ ଆପଣମାନେ ଦେଖିପାରିଲେ କି ଏ ଆଳୁର ପେଷ୍ଟକୁ ମୁଁ କେମିତି ଭଲ ଭାବରେ ତାୱାରେ ଦେଇକି ତାକୁ ହାତରେ ସ୍ପ୍ରେଡ଼୍ କରି ନେଉଛି। ତ ଏଇଠି ଗ୍ୟାସ୍କୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଆଦୌ ହାଇ ଫ୍ଲେମ୍ କରିବେନି। ତ ଏମିତି ଗୋଟି ଗୋଟି କରି ତାୱାରେ ମୋର ଯେତିକି ଧରିବ, ମୁଁ ସେତିକି ହିଁ ଏଠି ଆଡ଼୍ କରୁଛି। ଆଦୌ ବେଶୀ ଆଡ଼୍ କରିବେନି। ନଚେତ ଆପଣମାନଙ୍କୁ ଏଇଟା ସିଝିବାରେ ଟିକେ ତକଲିଫ ହେବ। ତ ଏବେ ଦେଖିପାରୁଥିବେ, ଆକୁ ମୋ ହାତ ସାହାଯ୍ୟରେ କିପରି ସ୍ପ୍ରେଡ଼୍ କରିନେଉଛି। ତ ଆପଣମାନେ ଏଇଟା ଯେତେ ପତଳା କରିବେ, ତ ସେତେ ଆପଣଙ୍କୁ କ୍ରିସ୍ପି ଲାଗିବ ଆଉ ଆଳୁର ଭିତର ଅଂଶଟା ନା ଖୁବ୍ ଭଲ ଭାବରେ ସିଝିଯିବ। ଆଉ ଏଇଥିରେ ଟିକେ ତେଲ ଆପଣଙ୍କୁ ଅଧିକା ଲାଗିବ, ତ ଯେମିତିକି ଏଇଟା ଭଲ ଭାବରେ ଆପଣଙ୍କର ଫ୍ରାଏ ହେଇଯିବ ଆଉ ଭଲ ଭାବରେ କ୍ରିସ୍ପି ମଧ୍ୟ ହେଇଯିବ। ତ ଏବେ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ମୋର ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ଏହାର ଅପୋଜିଟ୍ ସାଇଡ଼୍କୁ ଓଲଟାଇ ନେଉଛି। ଏଇଠି ଆପଣଙ୍କର ଗୋଟେ ପଟ ସାଇଡ଼୍ ଏମିତି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବା ମାତ୍ରେ ଆପଣ ଅପୋଜିଟ୍ ସାଇଡ଼୍କୁ ଆରାମସେ ଓଲଟେଇ ଦେବେ। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ଆଦୌ ହାଇ ଫ୍ଲେମ୍ କରିବେନି, ନଚେତ ଏଇ ବରାଟି ଆପଣଙ୍କର ପୋଡ଼ିଯିବ ଆଉ ଭିତର ଅଂଶ ଭଲ ଭାବରେ ଆଦୌ ସିଝିବନି। ତ ଏବେ ସେମ୍ ପ୍ରୋସେସ୍ରେ ମୁଁ ବାକି ସମସ୍ତ ବରା ଗୁଡ଼ିକୁ ଓଲଟେଇ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏ ବରାକୁ ତାୱାରେ ପକାଇବା ମୋର 5ରୁ 7 ମିନିଟ୍ ହେଇସାରିଲାଣି। ତ ବରାର ଉଭୟ ପଟ ସାଇଡ଼୍ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ଆସି ସାରିଲାଣି। ତ ଏବେ ଦୁଇ ପଟ ସାଇଡ଼୍ ଆପଣମାନଙ୍କୁ ମୁଁ ଓଲଟେଇ ଦେଖାଉଛି। ତ ଦେଖିପାରୁଥିବେ, ବରା ମୋର ଏକଦମ କ୍ରିସ୍ପି ହେଇଗଲାଣି ଆଉ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଗୋଟେ ଆସୁଛି। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆପଣମାନେ ଏ ବରାକୁ ଦେଖି ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ ଯେ ବରାର କଲର୍ ମୋର କେତେ ବଢ଼ିଆ ଆସିଛି ଆଉ ଏ କେତେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ତ ଯେହେତୁ ମୁଁ ଏଥିରେ ଚାଉଳ ବଟା ଦେଇଥିଲି ଆଉ ଯେଉଁଟାକି ହାଲକା ଖଦଡ଼ ଥିଲା, ତ ଆପଣମାନେ ଚାହିଁଲେ ଏ ଚାଉଳ ବଟା ବଦଳରେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରନ୍ତି, ତ ଆହୁରି କ୍ରିସ୍ପି ଲାଗିବ। ତାହେଲେ ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ଏଠି ବନେଇ ନେବା। ତ ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆଳୁରେ ଏ ବରାକୁ ଟ୍ରାଏ କରନ୍ତୁ। ତ ଭାତରେ ସାଇଡ଼୍ ଆଇଟମ୍ ଭାବରେ କିମ୍ବା ଇଭିନିଂ ସ୍ନାକ୍ସରେ ଆପଣମାନେ ନିଶ୍ଚିନ୍ତ ଭାବେ ଏହାକୁ ନେଇପାରିବେ। ତ ଏଇଟା ଏକଦମ ଚଟପଟା ଲାଗିବା ସହିତ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଏବେ ଆମେ ପ୍ୟାନ୍ରେ ଆଡ଼୍ କରିଥିବା ବରା ଗୁଡ଼ିକୁ ତା'ର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେବା, ତ ଯେମିତିକି ଆମର ବରାର ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝିଯିବ ଆଉ ଏକଦମ କ୍ରିସ୍ପି ହେଇଯିବ। ତ ଏଇଠି ଆମେ ବରାକୁ ଓଲଟେଇ ସାରି ଏଇଥିରେ ଆଉ ଥରେ କିଛି ସୋରିଷ ତେଲକୁ ମଧ୍ୟ ବୁଲେଇ ନେବା। ତ ଏମିତି ତେଲ ବୁଲେଇବା ଦ୍ୱାରା ନା ତ ଏ ବରାଟା ବହୁତ ହି ବଢ଼ିଆ କ୍ରିସ୍ପି ହେଇଯାଇଥାଏ। ତ ଏଇଠି ତେଲ ଦେଇସାରି ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ତ ଫ୍ରାଏ କରିନେବା, ଯେମିତିକି ବରା ଆମର ବହୁତ ଭଲ ଭାବରେ କ୍ରିସ୍ପି ହେଇଯିବ। ତ ଏଇଠି ଆମର ଫାଇନାଲି ରେଡ଼ି ହେଇଗଲା ଏକଦମ ଗରମା ଗରମ ଚଟପଟା କୁଡ଼ମୁଡ଼ିଆ ଆଳୁର ବରା। ତ ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟ। ତ ଆପଣମାନେ ନିଶ୍ଚିନ୍ତ ଭାବେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆପଣ ଗରମ ଭାତ ସହିତ କିମ୍ବା ଇଭିନିଂ ସ୍ନାକ୍ସ ସହିତ ଏହାକୁ ନିଶ୍ଚିନ୍ତ ଭାବେ ନେଇପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।